ଆଜିର କବିତାର ଶୀର୍ଷକ ଆଧୁନିକ ସଭ୍ୟତା। ସାଙ୍ଗ ମୁଁ କି କହିବି ଆଧୁନିକ ସଭ୍ୟତାର କଥା। ସକାଳୁ ଉଠି ଦାନ୍ତ ନ ଘଷି ମୋବାଇଲ କିଣୁଛନ୍ତି ଇନଷ୍ଟାରେ ବସି ହ୍ୱାଟ୍ସଆପ୍ରେ ଦେଇଣ ବାର୍ତ୍ତା। ହ୍ୱାଟ୍ସଆପ୍ ହେଲୋ ପ୍ରେମର ବାହକ କରାଏ ସମ୍ପର୍କ ଅଧିକ ନିକଟ। ପଚାରିଲେ କେହି କୁହନ୍ତି ପଢ଼ୁଛି, ନହେଲେ ବ୍ୟସ୍ତ ମୁଁ କାମରେ ଯେ ଅଛି। ଆଉ କେହି ଖେଳ ଖେଳି ଯେ ବସନ୍ତି, ମୋବାଇଲ ଭିତରେ ଧସେଇ ପଶନ୍ତି। ନିଜର ମୁଣ୍ଡକୁ ଖରାପ କରି ସେ ଅର୍ଦ୍ଧ ପାଗଳର ନାମ ବୋଲାନ୍ତି। ପଢ଼ିବାକୁ ଇଚ୍ଛା ନଥାଏ କାହାରି, ଅର୍ଥ ପାଇଁ ଇଚ୍ଛା ମନରେ ସବୁରି। କଷ୍ଟ କରିବାକୁ ହୁଏ ନା ସମୟ, ପ୍ରେମ ନ କରିଲେ ଚାଲିଯିବ ପ୍ରିୟ। କଷ୍ଟ କରିବାକୁ ହୁଏ ନା ସମୟ, ପ୍ରେମ ନ କରିଲେ ଚାଲିଯିବ ପ୍ରିୟ। ଅଧିକ ପ୍ରେମ ଯେ ଦେହ ପାଇଁ ବ୍ୟଥା, ବୁଝିବା ପାଇଁ ସେ ଅନେକ ସମସ୍ୟା। ଅଧିକ ପ୍ରେମ ଯେ ଦେହ ପାଇଁ ବ୍ୟଥା, ବୁଝିବା ପାଇଁ ସେ ଅନେକ ସମସ୍ୟା। ଅର୍ଥକୁ ଅନର୍ଥ ଯେବେ ହୋଇଯାଏ, ନେଡ଼ି ଗୁଡ଼ କହୁ ନିଜେ ଲଙ୍ଘିଥାଏ। ସବୁ କିଛି ଯେବେ ଦିଶଇ ଅନ୍ଧକାର, ସବୁ କିଛି ଯେବେ ଦିଶଇ ଅନ୍ଧକାର, ଭୁଲି ଯାନ୍ତି ପୂର୍ବ କଲା କର୍ମଫଳ। ମୁଣ୍ଡେ ହାତ ଦେଇ ପ୍ରଭୁଙ୍କୁ କୁହନ୍ତି, ମୁଣ୍ଡେ ହାତ ଦେଇ ପ୍ରଭୁଙ୍କୁ କୁହନ୍ତି, ଏହା ବୋଧେ ଆମ ଭାଗ୍ୟର ଯେ ଫଳ। ଆଉ କେହି ବଡ଼ ବିଜନେସ୍ କରନ୍ତି, ଆଉ କେହି ବଡ଼ ବିଜନେସ୍ କରନ୍ତି, କଳା ଗାଡ଼ି ଚଢ଼ି ମାର୍କେଟ ବୁଲନ୍ତି। ବାହାରେ ଦିଶଇ ଯେକେଡ଼େ ସୁନ୍ଦର, ଭିତରେ ଲୁଚିଥାଏ ଧଳା ପାଉଡ଼ର। ଘରେ ଯେବେ ଆସି ମାମୁଁ ପଶିଯାନ୍ତି, ବିଡ଼ାଏ ଆଣି ସେ ହାତରେ ଦିଅନ୍ତି। ପଚାରିଲେ କେହି ହସି ସେ କୁହନ୍ତି, ବୁଲି ଆସିଥିଲେ ନେଇଗଲେ ମାଣ୍ଡି। ବଡ଼ ବଡ଼ିଆଙ୍କ କଥା ବହୁ ବଡ଼, ବଡ଼ ବଡ଼ିଆଙ୍କ କଥା ବହୁ ବଡ଼। ଘରେ ବସି ବସି କରନ୍ତି ଅର୍ଡ଼ର। ବ୍ୟବହାର କରି ସେ ରିଟର୍ଣ୍ଣ କରନ୍ତି, ଟଙ୍କା ସବୁ ପୁଣି ଫେରସ୍ତ ପାଆନ୍ତି। ଆଉ କାହା କାହା ଭାଗ୍ୟ ଯେ ଖରାପ, ଜମା ଅର୍ଥରାଶି ହୁଅଇ ହଡ଼ପ। କେସ୍ କରିବାକୁ ଥାନାକୁ ଯେ ଗଲେ, ମାମୁଁ କୁହନ୍ତି ଆଗ ଗରମ କର ଭଲେ। 2G 3G 4G ଆସଇ 5G, ଗଛ କାଟି ଫ୍ୟାକ୍ଟ୍ରି ମାଡ଼ି ଚାଲୁଅଛି। ନିଜ ବେକେ ନିଜେ କୁରାଢ଼ି ମାରୁଛି, ଏ ଯୁଗର ନାଶ ପାଖେଇ ଆସୁଛି। ହଁ, ଏ ଯୁଗର ନାଶ ପାଖେଇ ଆସୁଛି।